ମୁଁ ପପୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ କହିବି କେବେ +2 ଆର୍ଟ୍ସ ପିଲାଙ୍କର ରେଜଲ୍ଟ ବାହାରିବ, ସବୁ କିଛି କହିବି ଏହି ଭିଡ଼ିଓରେ। ଏଜୁକେଶନାଲ ମିନିଷ୍ଟର ସମୀର ରଞ୍ଜନ ଦାସ କହିଛନ୍ତି ଅଗଷ୍ଟ 10 ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବ +2 ଆର୍ଟ୍ସ ଆଉ ଭୋକେଶନାଲ ପିଲାମାନଙ୍କର। ତ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ରେଜଲ୍ଟ ବାହାରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁଠୁ ଫାଷ୍ଟ ଇନଫର୍ମେସନ୍ ଦେବି। +2 ପିଲାମାନଙ୍କର ରେଜଲ୍ଟ ବାହାରିବ ବୋଲି ସେମିତି ଅଫିସିଆଲ ନୋଟିସ୍ ଆସିନି ଏପର୍ଯ୍ୟନ୍ତ ବି। ଯଦି ବି ବାହାରେ ସବୁଠୁ ଫାଷ୍ଟ ନ୍ୟୁଜ୍ ପେପର କିମ୍ବା ଟିଭି ନ୍ୟୁଜ୍ରେ ଆପଣମାନେ ଦେଖିପାରିବେ ଆଜି ରେଜଲ୍ଟ ବାହାରିବ ବୋଲି। ତ ଚିନ୍ତା କରନ୍ତୁ ନାହିଁ, ରେଜଲ୍ଟ ବାହାରିବା ପୂର୍ବରୁ ମୁଁ ସବୁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ।